କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନିଲିକଣା ଗାଁରେ ରହିଛି ସିଦ୍ଧିବାଲଦେବଜିଉଗୋମଙ୍ଗଳସମିତି। ଏଠାରେ ଏବେ ପ୍ରାୟ 40ରୁ ଅଧିକ ଗାଈ ଅଛନ୍ତି। କିଛି ଗୋ ସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଅର୍ଥର ଅଭାବ ଯୋଗୁଁ ଏ ଗୋଶାଳା ଏବେ ଦୟନୀୟ ସ୍ଥିତିରେ ରହିଛି। ମାତ୍ର 20 ଗାଈ ରହିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏ ଗୋଶାଳାରେ ଏବେ ପ୍ରାୟ 40ରୁ ଅଧିକ ଗାଈ ବାସ କରୁଛନ୍ତି, ଫଳରେ ଗାଈମାନଙ୍କ ଯତ୍ନ ନେବାରେ ସମସ୍ୟା ଦେଖାଦେଇଛି। ଏଠାରେ ଥିବା ଅଧିକାଂଶ ଗାଈ ବୃଦ୍ଧା ଓ ରୋଗାକ୍ରାନ୍ତି। ବୃଦ୍ଧାବସ୍ଥାରେ ଯୋଗୁଁ କେହି ରାସ୍ତାକୁ ଛାଡ଼ି ଦେଇଥିବା ଗାଈ ଏବଂ ବେଆଇନ ଚାଲାଣ ସମୟରେ ଉଦ୍ଧାର ହେଉଥିବା ଗାଈମାନଙ୍କୁ ଏଠାରେ ଆଶ୍ରୟ ଦିଆଯାଉଛି। ଗାଈମାନଙ୍କ ଖାଦ୍ୟ ଓ ଚିକିତ୍ସା ବାବଦକୁ ବାର୍ଷିକ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡ଼ୁଛି। ଏ ଆବଶ୍ୟକତା ପୂରଣ ହୋଇ ନପାରିବା ଯୋଗୁଁ ଉପୁଜୁଛି ସମସ୍ୟା। ଗୋଶାଳାରେ ରାସ୍ତାର ଅଭାବ ଅଛି, ଇଲେକ୍ଟ୍ରିର ଅଭାବ ଅଛି, ସ୍ୱାସ୍ଥ୍ୟ ସେବାର ଅଭାବ ଅଛି। ସରକାର ଏ ଯେଉଁ ଆଜିର ଦିନରେ ଯେଉଁ 200 ଗୋଶାଳା ଲକ୍ଷ୍ୟ ନେଇକି ଓଡ଼ିଶାରେ 200 ଗୋମାତଙ୍କ ସୁରକ୍ଷା ନେଇ ଯେଉଁ 200 ଗୋଶାଳା ଖୋଲିବା ପାଇଁ ଯାଉଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଯେଉଁ ପତିତ ଅବସ୍ଥାରେ ଯେଉଁ ଗୋଶାଳାମାନଙ୍କ ଅଛି ସେମାନଙ୍କର ଉତ୍ଥାନ କଲେ ମୁଁ ଭାବୁଛି କିଛି ସରକାରଙ୍କୁ ସୁଫଳ ମିଳିବ। ଆମର କାପାସିଟି ଥିଲା ମାତ୍ର 15-20 ଗାଈ, ବର୍ତ୍ତମାନ 40-50-60 ବେଳେବେଳେ ହୋଇଯାଉଛି। ଯେଉଁ ଗାଡ଼ି ଗୋରୁ ଗାଡ଼ି ଗଧରା ହେଉଛି ତାକୁ ଆଣିକି ଏଠି ପୋଲିସ ବାନ୍ଧି ଦେଇଯାଉଛନ୍ତି। ତେଣୁ ଜିରାଜୀର୍ଣ୍ଣ ଅବସ୍ଥାରେ ଆମେ ଅବସ୍ଥାରେ ଏଠି ଅଛନ୍ତି। ଗୋରୁମାନେ ଖାଇବା ପିଇବା ପାଇଁ ବହୁ ବ୍ୟବସ୍ଥା ହେଉଛି। ତେଣୁ ସରକାରଙ୍କ ପାଖରେ ଆମର ଦାବି ହେଉଛି ଏଠି ଗୋଟେ ଭଲ କାଓସେଟ୍ କରନ୍ତୁ, ଆଉ ସରକାରଙ୍କ ପାଖରେ ଦାବି ହେଉଛି ଗୋଟେ ଏଇ ଗୋରକ୍ଷଣୀକୁ ଯିଏ ତତ୍ତ୍ୱାବଧାନରେ ଯାହାଦ୍ୱାରା ଗୋରୁମାନଙ୍କର ରକ୍ଷଣାବେକ୍ଷଣ ହେଉଛି ତା'ର ଗୋଟେ ରେଷ୍ଟ ସେଡ଼୍ ହେଉ, ଆଉ ଗୋରୁମାନଙ୍କ ପାଇଁ ଯେଉଁ ଖାଦ୍ୟ ରହିବ ଚୋକଡ଼ ଧାନ ଏ ଚୋକଡ଼ କୁଣ୍ଡା ଚୁନି ଏଗୁଡ଼ାକ ସବୁ ରହୁଛି ତାହା ପାଇଁ ଗୋଟେ ଘର। ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି, ସ୍ଥାନୀୟ ସମାଜସେବୀ ବଟକୃଷ୍ଣ ପ୍ରଧାନଙ୍କ ଉଦ୍ୟମରେ 1998 ଏହି ଗୋ ମଙ୍ଗଳ ସମିତି ପ୍ରତିଷ୍ଠା କରାଯାଇଥିଲା। 2005 ଏହା ଏକ ପଞ୍ଜୀକୃତ ଅନୁଷ୍ଠାନ। ପଞ୍ଜୀକରଣ ପରେ ଏହି ଗୋଶାଳାକୁ ଗତ 3 ହେବ ସାମାନ୍ୟ ସରକାରୀ ସହାୟତା ମିଳୁଛି, ତେବେ ଏହା ସମୁଦ୍ରକୁ ସଂଖ୍ୟା ସଦୃଶ। ପ୍ରତିବର୍ଷ ଗାଈମାନଙ୍କ ଖାଇବା ଲାଗି ପ୍ରାୟ 40,000 ଛଣ ଆବଶ୍ୟକ ହେଉଥିବା ବେଳେ ପ୍ରତିମାସରେ 20 କ୍ୱିଣ୍ଟାଲ କୁଣ୍ଡା ଓ 10 କ୍ୱିଣ୍ଟାଲ ଚୋକଡ଼ ଦରକାର ପଡ଼ୁଛି। ଏହା ବ୍ୟତୀତ କର୍ମଚାରୀମାନଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି। ସରକାର ନୂତନ ଗୋଶାଳା ଖୋଲିବା ନିଷ୍ପତ୍ତିକୁ ଗୋମଙ୍ଗଳ ସମିତି ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଗୋଶାଳାଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦିଆଯାଇଛି। ଖାଦ୍ୟପଦାର୍ଥ ହାରାରି 40,000 କିଲୋ ଦରକାର ମାସକୁ ଖାଦ୍ୟ। ଆମର ଚୋକଡ଼ ଛଣ 40,000 ଦରକାର, ଆଉ ତା ଛଡ଼ା କୁଣ୍ଡା ଆଉ ଯେଉଁଟା ଦରକାର ହେଉଛି ଆମେ କଲେକ୍ସନ୍ କରୁଛୁ, କିନ୍ତୁ ଦାନ ଧ୍ୟାନ କରୁଛୁ। କିଛି ସରକାରୀ ସହାୟତା ଏମିତି ଚାଲିଛି, ଆଉ କିଛି ଆବଶ୍ୟକତା ପଡ଼ୁଛି ସରକାରୀ ସହାୟତା ହେଲେ ଏ ଫୁଲଫ୍ଲେଜ୍ ଚାଲିପାରନ୍ତା। ସିଦ୍ଧିବାଲଦେବଜିଉ ଗୋମଙ୍ଗଳ ସମିତିକୁ ବଦାନ୍ୟ ବ୍ୟକ୍ତି ଏବଂ ସାମାଜିକ ସଂଗଠନଗୁଡ଼ିକ ସହାୟତାର ହାତ ବଢ଼ାଇବା ପାଇଁ ପରିଚାଳନା କମିଟି ପକ୍ଷରୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।